ପଶ୍ଚିମ ଓଡ଼ିଶାର ମୁଖ୍ୟ ସହର ସମ୍ବଲପୁର। ସମ୍ବଲପୁର ସହରର ଧନୁପାଲି ଛକଠାରୁ ବାହାରିଲୁ ରେଢ଼ାଖୋଲ ଟିଭିର କାର୍ଯ୍ୟକ୍ରମ ରେଢ଼ାଖୋଲ ଷ୍ଟୋରିରେ। ରେଢ଼ାଖୋଲ ଉପଖଣ୍ଡ ଭର୍ତ୍ତାପୁର ପଞ୍ଚାୟତରେ ଥିବା କିମ୍ବଦନ୍ତୀ ଋଷି ଶୃଙ୍ଗ ଦେଉଲଝରି। ରେଢ଼ାଖୋଲଠାରୁ ଯାହାର ଦୂରତ୍ୱ 26 କିଲୋମିଟର। ଧୀରେ ଧୀରେ ଆମ ଟିମ୍ ସହ ପହଞ୍ଚିଗଲୁ ଟାଇଁ ଟାଇଁ ଖରାରେ ଲକ୍ଷ୍ୟସ୍ଥଳକୁ। କିଛି ବାଟ ଅତିକ୍ରମ କଲାପରେ ଆମେ ପହଞ୍ଚିଗଲୁ ଝମକରି ଗ୍ରାମ। ଝମକରି ଗ୍ରାମ ପାଖରୁ ଅତି ନିକଟରେ ପଡ଼େ ଦେଉଲଝରି। ଆପଣମାନେ ଦେଖୁଛନ୍ତି, ଏ ହେଉଛି ସମ୍ବଲପୁର ଜିଲ୍ଲା ଏବଂ ସୁବର୍ଣ୍ଣପୁର ଜିଲ୍ଲାର
ବୋର୍ଡ଼ର ଏବଂ ଏହି ବୋର୍ଡ଼ର ସମ୍ବଲପୁର ଜିଲ୍ଲାର ବାମପଟକୁ ଗଲେ ସୋନପୁର ଜିଲ୍ଲାକୁ ଯିବାକୁ ପଡ଼େ ବୁନ୍ଦପାଲି ଗ୍ରାମକୁ ଏବଂ ଡାହାଣ ପଟକୁ ଗଲେ ପଡ଼େ ଦେଉଲଝରି। ଆମେ ଧୀରେ ଧୀରେ ଆଗେଇ ଚାଲିଲୁ। ଧୀରେ ଧୀରେ ପାହାଡ଼ିଆ ଅଞ୍ଚଳ ଝମକରି ଗ୍ରାମକୁ ଅତିକ୍ରମ କରି ଯାଇ ପହଞ୍ଚିଗଲୁ ଋଷିଶୃଙ୍ଗ ଦେଉଳଝରିଠାରେ। ତଳୁଥାଏ ଦେଖିଲେ ମଣିଷର ଚଲାପଥରେ କେତେ ଯେ ଭୟ ଆସେ, ଏତେ ଉପରକୁ ଚଢ଼ିପାରିବା ନା ନାହିଁ। ପ୍ରଥମେ ମାଡ଼ି ଚାଲିଲୁ, ଯେତିକି ପାଖେଇ ଆସୁଥିଲୁ ସେତିକି ମନରେ ଖୁସି ଲାଗୁଥିଲା। ଏହି ଖୁସି ଭିତରେ ଆମ ସହିତ ଜଡ଼ିତ ଥିଲେ ବୟୋଜ୍ୟେଷ୍ଠ ସାମ୍ବାଦିକ ପ୍ରସନ୍ନ ପ୍ରଧାନ, ଓଡ଼ିଆ ଅଧ୍ୟାପକ ଏବଂ ଲେଖକ ମାନଭଞ୍ଜନ ନାୟକ, ପ୍ରକୃତି ପ୍ରେମୀ ଅଖୁଜ ମହାକୁଡ଼, ସାମ୍ବାଦିକ ଅନିଲ ପୃଷ୍ଟି ଏବଂ ଝମକ୍ରେଇ ଗାଁର ବାସିନ୍ଦା ଦୁଃଖିଶ୍ୟାମ ପ୍ରଧାନ। ଦେଖିଲୁ କେତେ ଗୁଡ଼ିଏ ଗଛରେ ପଇସା, 5 ଟଙ୍କିଆ କଏନ, 2 ଟଙ୍କିଆ କଏନ ସବୁ ଗଛରେ ମରାଯାଇଥିଲା। ହୋଇଥାଇପାରେ ଏହା ଲୋକମାନଙ୍କର ମାନସିକ ବନ୍ଧୁ। କେତେ ସୁନ୍ଦର, ଉପରୁ ଥାଇ ତଳକୁ ଦେଖିଲେ ସତେ କି ପହଞ୍ଚି ଯାଇଛି ସ୍ୱର୍ଗରେ। ସେ ଯାହା ବି ହେଉ, ଆପଣମାନେ ଦେଖୁଛନ୍ତି ଏହା ହେଉଛି ଋଷିଶୃଙ୍ଗ ଦେଉଲଝରି। ଏଭଳି ନୂଆ ନୂଆ ରେଢ଼ାକୁରର କଳା ସଂସ୍କୃତି ପର୍ଯ୍ୟଟନସ୍ଥଳୀ ଦେଖିବାକୁ ଚାହୁଁଥିଲେ ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ ରେଢ଼ାକୁର ଟିଭି। ଏ ଗୁମ୍ଫାର ମାହାତ୍ମ୍ୟ ହେଉଛି ଯେ ଏଇଟା ପୁରାଣ ଯୁଗର, ଗୋଟେ ଦ୍ୱାପର ଯୁଗର ଗୋଟେ କିମ୍ବଦନ୍ତୀ ଅଛି। ଦ୍ୱାପର ଯୁଗରେ ମେରୁଶୂଳ ବୋଲିକି ଗୋଟେ ଅସୁର ଥିଲା, ତା ଗୋଟେ ଝିଅ ହେଲା, ସେ ଝିଅଟି ହେଉଛି ତ୍ରିପୁର ସୁନ୍ଦରୀ।
ତା ଝିଅ ଲାଗି ସେ ସ୍ୱର୍ଗ ମର୍ତ୍ୟ ପାତାଳରେ ସେ ବର ପାଇଲା ନାହିଁ। ସେ ମେରୁଷୁଳ କ'ଣ ଭାବିଲା, ମୋ ଝିଅକୁ ଏମିତି ଗୋଟିଏ ଜାଗାରେ ରଖିବି ଯେ ମୋ ଝିଅ ଯେମିତି ମୋ ବନ ନଗରୀ ନଈ ନାଳ ସବୁ ଦେଖିପାରୁଥିବ। ସେଇ ହିସାବରେ ସେଇ ମେରୁଷୁଳ ଆଣିକି ଏଇ ଟାୱାରରେ ଏଇନେ ରଖିଲା। ତ ସେଟା ମୁଁ ଗୋଟେ ପଙ୍କ୍ତି ହିସାବରେ କହୁଛି, ମେରୁଷୁଳର ଭାରିଜା ନାମ କାତ୍ୟାୟିନୀ। କାତ୍ୟାୟିନୀ ବୋଇଲେ ପାର୍ବତୀ ନୁହେଁ, ସେ ମେରୁଷୁଳର ସ୍ତ୍ରୀର ନାଁ ହେଉଛି କାତ୍ୟାୟିନୀ। ମେରୁଷୁଳର ଭାରିଜା ନାମ କାତ୍ୟାୟିନୀ, ତାହାର ଦୁହିତା ନାମ ତ୍ରିପୁର ମୋହିନୀ। ବର ଯେଉଁ ନ ପାଇଲା ତାବନୁ ରୂପରେ, ଦୈତ୍ୟରାଜ ନେଇ ରଖେ ମେଢ଼ର ଉପରେ। ସେ ମେଢ଼ର ଦୀର୍ଘବର୍ତ୍ତୀ ଅଟେ ପାଞ୍ଚକୋଶ, ସହସ୍ର ଉଚ୍ଚ ତାହାର ଅଟେ ଚୂଡ଼ା ଦେଶ। ତହିଁ ଉପରେ ରଖିଛି ନେଇ ସୁନ୍ଦରୀକି, ମାଛି ଯାଇ ନପା ରହି ତହିଁର କତିକି। ସେଇ ଝିଅଟି ଲାଗି ଦୁର୍ବାସା କାର୍ତ୍ତିକେଶ୍ୱରକୁ ବର ହିସାବରେ ଆଣିଛନ୍ତି ନାରଦ। ସେଇ ଝିଅଟି ଲାଗି ବର ହିସାବରେ ଦ୍ୱାରିକାରୁ ପ୍ରଦ୍ୟୁମ୍ନକୁ ଆଣିଛନ୍ତି ଶିବସେନା ଆଉ କୃଷ୍ଣସେନା। ଦୁଇ ଜଣ ଯାକ ଦୁଇ ସେନା ଯୁଦ୍ଧ ଲାଗିଛନ୍ତି। ଅର୍ଜୁନର ବୀରତ୍ୱରେ ସେଇ ଝିଅଟାକୁ ପ୍ରଦ୍ୟୁମ୍ନ ବାହା ହୋଇକି ଦ୍ୱାରିକାକୁ ନେଇଛନ୍ତି। ହର ଆଉ ହରି ବା କୃଷ୍ଣ, ଇନେ ଗୋଟେ ଶାନ୍ତିର ତାଙ୍କର ଗୋଟେ ସଂକେତ ସମାଧାନ କରିଛ। ଇଆଡ଼େ ହେଉଛି ସୋନପୁର ରାଜ୍ୟ, ଶିବଙ୍କର ରାଜ୍ୟ ହେଉଛି ସୋନପୁର, ପାଣ୍ଡବ ରାଜ୍ୟ ଆମର ଗ୍ରାମାଞ୍ଚଳର ଭାଷା ହିସାବରେ ରେଡ଼ାକୁଲକୁ ପାଣ୍ଡବ ରାଜ୍ୟ କୁହାଯାଏ। ପାଣ୍ଡବ ରାଜ୍ୟ ହେଉଛି ରେଡ଼ାକୁଲ, ଠିକ୍ ଗୁମ୍ଫାଟା ସୋନପୁର ସୀମା ରେଡ଼ାକୁଲ ସୀମା ଠିକ୍ ମଝାରେ କି ଅଛି, ଏଇଖାନିକା ସର୍ଭେ କଲେ ବେଶୀ ଏଇ ଗୁମ୍ଫାର ସୀମା ହେଉଛି ରେଡ଼ାକୁଲ। ବେଶୀ ଏବେ କ'ଣ ସବୁ ପ୍ରତ୍ୟେକ ସଂକ୍ରାନ୍ତି ଦିନ ସୋନପୁରର ଲୋକମାନେ ଆସିକି ଏଠାରେ ମହାଦେବଙ୍କୁ ଏଇନେ ପୂଜା କରି ତାଙ୍କର ହବିଷା ଅନ୍ନ ଖାଇକିରି ଓ ଅନ୍ନ ଭୋଗ ଲଗାଇକି ଏଇନେ ଶିବଙ୍କୁ ପୂଜା କରୁଛନ୍ତି। ମୁଁ ଦେଖିଲି ଯେ ଏଇଠାରେ ତଳେ ଦେଖିଲି ଗୋଟେ ଜାଗାରେ ବାଦିଡ଼ି ହୋଇଛନ୍ତି, ମାଛି ହେଉଛନ୍ତି, କିନ୍ତୁ ଗୁମ୍ଫାରେ ଦେଖିଲି ଯେ ମାଛି ନାହିଁ। ସେ ବ୍ୟାସ ଲେଖିଛନ୍ତି ଯେ ମାଛି ଯାଇ ନପା ରହି ତହିଁର କତିକି। ଆଉ ସେ ଝିଅଟି ଲାଗି ବି ପାଣି ସୁବିଧା ବି ମେରୁଷୁଳ କରିଛି। ସେ ଆର ପାଖକୁ ଗଲେ ଏ ଗୁମ୍ଫାର ଉପର ଶ୍ରେଣୀରେ ସେଣେ ପାଣି ବି ରହୁଛି, ଯିଏ ଆସିକି ଦେଖିବ ତାର ମନ ପରିବର୍ତ୍ତନ ହୋଇଯିବ। ଇଏ ହେଉଛି ଗୁମ୍ଫାର ମାହାତ୍ମ୍ୟ। ଆସିଛେ ଦିନେ ହେଇଗଲାଣି, 3-4 ବର୍ଷ ଆରମ୍ଭ ହେଲା ଏଇଟା। ତାପରେ ସେ ଦେଉଲଝରି ଯେ ଇଏ ଅଛି, ଗୁମ୍ଫା ଅଛି, ଗୁମ୍ଫାରେ ଏଇନେ ଯଦି ଏରିଆର ଲୋକ ଯଦି ବର୍ଷା ନାଇଁ ହେଲା ବୋଲେ ସେ ସମସ୍ତେ ଆସ କୀର୍ତ୍ତନ କଲେକିରି ସେନ ପାଣି ଝର୍ସି ବର୍ଷା ବି ଆସି, ଯେତିକିବେଳେ ଆମର ସୃଷ୍ଟି ସିର୍ଜନ ହେଇଛି ସେତିକିବେଳେ ସେ ପାହାଡ଼ର ଗୁମ୍ଫା ରହିଛି। ଏଇଟା ଆଜିକାଲି ବନେ ହେଇନି, ଏଇଟା ପାହାଡ଼ ଯେମିତି ଅଛି ସେ ଗୁମ୍ଫା ବି ସେମିତି ଅଛି। ଆଉ ଇନେ ଅଛନ୍ତି ଭୀମାଶଙ୍କର, ଆମର ସେନେ ଯେମିତି ଭୀମଦୁଣ୍ଡରେ ଯେନ୍ ଇଏ ଅଛି ନା, ଏଇଟା ସିଦ୍ଧେଶ୍ୱର ବାବା ବୋଲି କହୁଛ, ଲେକିନ୍ ମୁଇଁ ଇନେ ବସିଥିଲି 7 ଦିନ ବସିଥିଲି, ଇନ ଇଏ ଅଛି, ଇନେ ଭୀମାଶଙ୍କର ରହୁଛନ୍ତି। ଆଉ ସେ ତଳରେ କୁଣ୍ଡମାନେ ଅଛି, ପାଣି ରହୁଛି, 3-4 କୁଣ୍ଡ ଅଛି ତଳେ, ଉପରେ ବି 3-4 କୁଣ୍ଡ ଅଛି। ମୋ ଜାଣିବାରେ ପୂର୍ବରୁ ମାଘ ପୂର୍ଣ୍ଣିମା ଦିନ 12 ବର୍ଷ ଯୋଗ୍ୟ ହୋଇଥିବାର ମୁଁ ଜାଣିଛି। ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ହୁଏ, ପ୍ରତି ସଂକ୍ରାନ୍ତିରେ ବି ଲୋକ ଏଠିକି ଆସନ୍ତି। ଯେମିତି ବାବା କହୁଥିଲେ ବର୍ଷା ନହେଲେ ସୁବର୍ଣ୍ଣପୁର ଏରିଆର ଲୋକ ବି ଆସନ୍ତି, ଆମ ରେଢ଼ାକୁଲ ଲୋକ ଅଞ୍ଚଳର ଲୋକ ବି ଆସନ୍ତି, ଉପରେ ଯଜ୍ଞ କରନ୍ତି। ଏବଂ ବିଶ୍ୱାସ ଗୋଟେ ଅଛି ଯେ ତାପରେ ବର୍ଷା ବି ହୁଏ ମରୁଡ଼ି ସମୟରେ। ଏବଂ
ଇଏ ଗୋଟେ ସୀମାବର୍ତ୍ତୀ ଅଞ୍ଚଳରେ ଆମ ସମ୍ବଲପୁର ଜିଲ୍ଲାର ଗୋଟେ ବର୍ଡର୍ରେ ଅଛି, ସୋନପୁର ଜିଲ୍ଲାର ଗୋଟେ ବର୍ଡର୍ରେ ଅଛି, ଉଭୟ ଜିଲ୍ଲାର ଗୋଟେ ମିଳିତ ଗୋଟେ ପ୍ରାକୃତିକ ମନୋରମ ଭିତରେ ଅବସ୍ଥାପିତ ହୋଇଛି ଏବଂ ସ୍ଥାନୀୟ ଗ୍ରାମବାସୀମାନଙ୍କ ସହାୟତାରେ ଯାହା ଡେଭଲପ୍ ହୋଇଛି ଏବଂ ପୂର୍ବରୁ ମୁଁ ଜାଣିବାରେ 2003 ଆମେ ଗୋଟେ ନେହେରୁ ଯୁବକେନ୍ଦ୍ର ସଂଗଠନ ତରଫରୁ 45 କର୍ମକର୍ତ୍ତାଙ୍କୁ ନେଇକି 2 ଶ୍ରମଦାନ ବି କରିଥିଲୁ। ଯଦି ପ୍ରଶାସନ କିଛି ହସ୍ତକ୍ଷେପ କରନ୍ତା କି ଆମ ସ୍ଥାନୀୟ ବିଧାୟକ କିମ୍ବା ସଂସ୍କୃତି ବିଭାଗର କିଛି ଦୃଷ୍ଟିଗୋଚର ହୁଅନ୍ତା ତାହେଲେ ଏ ଅଞ୍ଚଳର ବିକାଶ ବି ହୁଅନ୍ତା, ଆମେ ଏହାକୁ ପର୍ଯ୍ୟଟନସ୍ଥଳୀର ବି ମାନ୍ୟତା ଦିଆଯାଇପାରନ୍ତା। ଏହାକୁ ଧୀରେ ଧୀରେ ପୌରାଣିକ କିମ୍ବଦନ୍ତୀ ଋଷି ଶୃଙ୍ଗ ଦୋଳଝରୀର ସୌନ୍ଦର୍ଯ୍ୟକୁ ଉପଭୋଗ କରି ତଳକୁ ଓହ୍ଲାଇଲୁ। ପୁଣି ଥରେ କହି ରଖୁଛୁ, ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ବାହାରକୁ ଗଲେ ମାସ୍କ ପିନ୍ଧନ୍ତୁ। ରେଢ଼ାଖୋଲରୁ ସୁଶାନ୍ତ କୁମାରଙ୍କ ରିପୋର୍ଟ, ରେଢ଼ାଖୋଲ ଟିଭି। ପ୍ଲିଜ୍ ଲାଇକ୍, ଶେୟାର ଆଣ୍ଡ ସବସ୍କ୍ରାଇବ୍।